ବାପା ବାପା ମତେ ଗୋଟେ ଗପ କୁହ ନା। ଗରମରେ ବିରକ୍ତି ଲାଗୁଛି, ଯା ଏଇଠୁ। ବାପା କୁହ ନା। ଶୁଣ ତାହେଲେ, କୁହ। ମଗଧର ରାଜାକୁ ଆରପାରିକୁ ପଠେଇଦବା ପରେ ସର୍ଦ୍ଦାର ପୁଅ ସର୍ଦ୍ଦାର ପୁରା ଅଙ୍ଗଦ ଉପରେ ଭାରି ପଡିବାକୁ ଲାଗିଲା। ସେଇଟା ଅଲଗା କଥା ଯେ ଅଙ୍ଗଦର ନାତି ସନୁ ତାକୁ ରଗଡି ଦେଇଛି। ଆରେ ରହ ଶଳା, ତତେ ଆଜି ଦେଖଉଛି। ଆରେ କୋଉଠିରେ ଅଙ୍ଗଦର ବଂଶଧର? ଗାଁରେ ଦମ ଅଛି ଲଢ ମୋ ସାଥେ। କିନ୍ତୁ ଏମାନେ ତ ସେଠି ନିଜ ନିଜ ଭିତରେ ଲଢୁଛି। ଆଜି ଛାଡିବିନି ୟାକୁରେ। ଆଲୋ ତାକୁ ବାଡଉଛ କଣ ପାଇଁ? ଆଲୋ ଆମେ ତିନି ଭାଇ ବୋଉର ଯତ୍ନ ନଉଛୁ, କିନ୍ତୁ ତା ପାଳି ହେଲେ ସେ କହିବ ମୋ ପାଖରେ ପଇସା ନାହିଁ। ଆଉ ଏପଟେ ସର୍ଦ୍ଦାର ବଂଶଧର ନିଜର ଲକ୍ଷ୍ୟ ଭୁଲି ଯାଇଥିଲା। କଣଟା? ଆରେ ତାର ଲକ୍ଷ୍ୟ ଭୁଲି ଯାଇଥିଲା। ଆରେ କଣ କହୁଛ? ଶୁଭୁନି ତ। ଲକ୍ଷ୍ୟ ଭୁଲି ଯାଇଥିଲା। ଆରେ ସାଉଣ୍ଡ କମ କର। ହଁ, ତ ସର୍ଦ୍ଦାର ବଂଶଧର ମଗଧର ବଂଶଠୁ ପ୍ରତିଶୋଧ ନେବା ଭୁଲି ଯାଇଥିଲା। ଦେଖ କେମିତି ନାଚୁଛି କୁକୁର ଭଳିଆ। କିନ୍ତୁ ଗୋଟେ ଦିନ ଧରି ପକେଇଛି ପିଣ୍ଟୁ। ଆରେ ବାହାର ନା ଶଳା ବାହାରକୁ, ଆଜି ତ ଅବସ୍ଥା ଖରାପ କରିଦେବି। ହଟ ଶଳା, ଛାଡ ମତେ, ବୁଝିଲ? ଆଉ ଆଗ ଭଳିଆ ଆମେ ନାହୁଁ। ଆରେ ଶଳା ନାଇଁ ଶଳା, ଅଙ୍ଗଦର ବଂଶଧର ର। ଆଉ ଏଇ ଭଳିଆ ସର୍ଦ୍ଦାର ବଂଶଧରକୁ ଜମପୁରକୁ ପଠେଇଦେଲା ଅଙ୍ଗଦର ବଂଶଧର। ଆରେ ଏ ଭାଇ ଉଠ ନା ଉଠ, ଏ ଭାଇ ଉଠ ନା, ମୁଁ ତ ଖାଲି ଜଷ୍ଟ ଟିକେ ତତେ ବାଡେଇ ଦେଇଥିଲି। ଆବେ ଶଳା ଧୁରାଚାରୀ, ମୋ ଭାଇକୁ ତୋ ଭାଇ ପିଣ୍ଟୁ ଦେଇଛି ମାରି। ଓ ତାହେଲେ ମୁଁ ବି ଦଉଛି। ଇଲୋ ବାବା ମୁଣ୍ଡ କଟେଇ ଦେଲା। ଆଲୋ କେବେ ରକ୍ତ ଗରମ ହବ ତୋର? ଯୁଆଡେ ଯାଉଛୁ ଖାଲି ମାଡ ଖାଇକି ଆଉଛୁ। ହଁ, କେବେ ରକ୍ତ ଗରମ ହବ ତୋର? ଆଲୋ ଏମିତି ହେଲେ ଶତ୍ରୁ କଣ, ମୁଁ ବାଡେଇବି ତତେ ଡାଉ ଡାଉ କି। ରୁହ, ନେବି ନା ମୁଁ ପ୍ରତିଶୋଧ ନେବି, ବ୍ୟସ୍ତ ହୁଅନି। ହଁ ତ ସେଇଟା କେବେ ନେବୁ କହ ନା? ମତେ ତ ଲାଗୁଛି ବନ୍ଧୁତ୍ୱ କରି ନେବା ଦରକାର ସେମାନଙ୍କ ସହ। ଆରେ ପାଗଳ ହେଇଗଲୁ ନା କଣ? ଶେଷରେ ସର୍ଦ୍ଦାରର ନାତି ବନ୍ଧୁତ୍ୱ ହିଁ ବାଛିଲା। ବୁଝିଲୁ ଭାଇ, ଶତ୍ରୁତା କରି କିଛି ଲାଭ ନାହିଁ। ହଁ ଲୋ, ବେଳେ ବେଳେ ଖାଲି ମୁଣ୍ଡ ଖରାପ ହେଇଗଲେ ଧରିକି ଆଉ ଏଇ ଭଳିଆ ଥିଲା ସର୍ଦ୍ଦାର ଅଙ୍ଗଦ ବଂଶଧରର ପ୍ରତିଶୋଧର କାହାଣୀ।